ଗଣତି ପ୍ରକ୍ରିୟା ଚାଲିଛି ଏବଂ ବର୍ତ୍ତମାନ ଯାହା ତାଜା ଅପଡ଼େଟ୍ ଆସି ପହଞ୍ଚିଛି, ସିକ୍ସଥ ରାଉଣ୍ଡ ଗଣତି ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯାଇଛି ଏବଂ ସିକ୍ସଥ ରାଉଣ୍ଡ ଶେଷ ସୁଦ୍ଧା ଅର୍ଥାତ୍ ଷଷ୍ଠ ରାଉଣ୍ଡ ଶେଷ ସୁଦ୍ଧା 6,324 ଭୋଟ୍ ଲିଡ଼୍ରେ ଅଛି, ବିଜୁ ଜନତା ଦଳ ଲିଡ଼୍ରେ ଅଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଚତୁର୍ଥ ରାଉଣ୍ଡ ଚାଲିଥିଲା ଦୁର୍ଗାଶିଷ, ଯେତେବେଳେ ଚତୁର୍ଥ ରାଉଣ୍ଡରେ ଗଣତି ଚାଲିଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ରହିଛନ୍ତି ଆଶିତ ପଟ୍ଟନାୟକ, ସିଏ ବହୁତ ନିକଟତର ହୋଇଥିଲେ, ଅର୍ଥାତ୍ ବିଜୁ ଜନତା ଦଳ 96 ଲିଡ଼୍ ଭୋଟ୍ରେ ଅଧିକ ଥିଲା। କିନ୍ତୁ ବର୍ତ୍ତମାନ ଷଷ୍ଠ ପର୍ଯ୍ୟାୟ ଶେଷ ସୁଦ୍ଧା ବର୍ତ୍ତମାନ 6,324 ଭୋଟ୍ ଲିଡ଼୍ରେ ବର୍ତ୍ତମାନ ବିଜେଡ଼ି ଅଛି। ଏବଂ ଯଦି ଆମେ ସମୁଦାୟ ଓଭରଅଲ୍ ଭୋଟ୍ ଦେଖିବା, ତାହେଲେ ବିଜେଡ଼ି ପାଇଛି 23,462, ବିଜେପି ପାଇଛି 17,138। ତ ନିଶ୍ଚିତ ଭାବରେ ଲୋକମାନଙ୍କର, ଆମେ କିଛି ସମୟ ପୂର୍ବରୁ ଏ ବୁଥ୍ ବାହାରୁ ଯାଇକି ଲୋକମାନଙ୍କର ମତ ନେଉଥିଲୁ, ଷ୍ଟ୍ରଙ୍ଗ ରୁମ୍ ବାହାରୁ ଯାଇ ଲୋକମାନଙ୍କ ମତ ନେଉଥିଲୁ। ଯେହେତୁ ଆହୁରି ମୋର 18 ପର୍ଯ୍ୟାୟ ରାଉଣ୍ଡିଂ ବାକି ଅଛି ବା 18 ରାଉଣ୍ଡର ଭୋଟ୍ ଗଣତି ବାକି ଅଛି, ସେଥିପାଇଁ ଲୋକମାନଙ୍କ ମଧ୍ୟରେ ଗୋଟେ ଆଶା ରହିଛି ନିହାତି ଭାବରେ। ଆଶିତ ପଟ୍ଟନାୟକ ଯିଏ ରହିଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରତି, ନିଶ୍ଚିତ ଭାବରେ ଆହୁରି ସିଏ ଭୋଟ୍ ମଧ୍ୟ ତାଙ୍କ ସପକ୍ଷରେ ରହିବ, ଯେହେତୁ ପିପିଲି ଡେଲାଙ୍କ ନିର୍ବାଚନ ମଣ୍ଡଳୀର ଅନେକ ପଞ୍ଚାୟତରେ ସିଏ ଭଲ କାମ କରିଛନ୍ତି ବୋଲି ଯାହା କିଛି ସମୟ ପୂର୍ବରୁ ଲୋକମାନେ କହିଥିଲେ। କିନ୍ତୁ ମୋଟାମୋଟି ଯଦି ସ୍ଥିତି ଦେଖିବା, ଷଷ୍ଠ ପର୍ଯ୍ୟାୟ ସୁଦ୍ଧା ବର୍ତ୍ତମାନ 6,324 ଭୋଟ୍ରେ ବିଜୁ ଜନତା ଦଳ ଆଗୁଆ ରହିଛି।